ସାର୍ ଦିନେଶ ସ୍ୱପ୍ନ ସ୍ୱାଗତ ଅଛି ପିଲାମାନେ, କେମିତି ଅଛ ପିଲାମାନେ ସମସ୍ତେ? କେମିତି ଅଛ ପିଲାମାନେ? ମୋ ଭଏସ୍ ଆପଣମାନଙ୍କ ପାଖକୁ ଯାଉଛି, ଆପଣମାନେ ମୋତେ ଶୁଣିପାରୁଛନ୍ତି ଠିକ୍ ଠାକ୍ରେ? ବହୁତ ବଢ଼ିଆ ପିଲାମାନେ, ଶୁଣାଯାଉଛି ଆପଣମାନଙ୍କୁ ଠିକ୍ରେ? ଶୁଣିପାରୁଛନ୍ତି ମୋତେ? ସମସ୍ତଙ୍କୁ ସ୍ୱାଗତ ଅଛି ପିଲାମାନେ, ଆଜିର କ୍ଲାସ୍କୁ ସ୍ୱାଗତ ଅଛି ପିଲାମାନେ ସମସ୍ତେ ଶୁଣିପାରୁଛନ୍ତି ମୋତେ? ଶୀଘ୍ର ଶୀଘ୍ର ପିଲାମାନେ ଜଏନ୍ ହେଇଯାଉ, ତା'ପରେ କ୍ଲାସ୍କୁ ଆମେ ଆରମ୍ଭ କରିବା। ପିଲାମାନେ ଆଜି ଆମେ ଏମ୍ସିକ୍ୟୁ ଡିସ୍କସନ୍ କରିବା ଇକୋନୋମିକ୍ସର। ସ୍ୱାଗତ ଅଛି ପିଲାମାନେ, ଜ୍ୟୋତି ସାହୁ, ପିଙ୍କୁ ସାହୁ, ସ୍ୱାଗତ ଅଛି। ଦେଖ ପିଲାମାନେ, ଅର୍ଥଶାସ୍ତ୍ରର ସମ୍ପଦର ସଂଜ୍ଞା କିଏ ପ୍ରଦାନ କରିଛନ୍ତି? ପ୍ରଥମ କ୍ୱେଶ୍ଚନ୍ ଆସୁଛି ପିଲାମାନେ, ଅର୍ଥଶାସ୍ତ୍ରର ସମ୍ପଦର ସଂଜ୍ଞା କିଏ ପ୍ରଦାନ କରିଛନ୍ତି? ସମ୍ପଦର ସଂଜ୍ଞା ପଚାରିଛି ପିଲାମାନେ, ଅର୍ଥଶାସ୍ତ୍ରର ସମ୍ପଦର ସଂଜ୍ଞା କିଏ ପ୍ରଦାନ କରିଛନ୍ତି? ଅର୍ଥଶାସ୍ତ୍ରର ସମ୍ପଦର ସଂଜ୍ଞା କିଏ ପ୍ରଦାନ କରିଛନ୍ତି? କିଏ କରିଥିଲେ ପିଲାମାନେ? ଆଡ଼ାମ୍ ସ୍ମିଥ୍ କରିଥିଲେ। ଅର୍ଥଶାସ୍ତ୍ର ସମ୍ପଦର ସଂଜ୍ଞା କିଏ ପ୍ରଦାନ କରିଥିଲେ? ଆଡ଼ାମ୍ ସ୍ମିଥ୍। ସମସ୍ତ ଅଭାବ ପୂରଣ ନିମିତ୍ତ ସମ୍ବଳ ଅସୀମ ଥାଏ ନା ସୀମିତ ଥାଏ ନା ପ୍ରଚୁର ଥାଏ ନା ଉପରୋକ୍ତ ମଧ୍ୟରୁ କେଉଁଠି ନୁହେଁ? କ'ଣ ଉତ୍ତର ପିଲାମାନେ? ସମସ୍ତ ଅଭାବ ପୂରଣ କରିବା ନିମିତ୍ତ ସମ୍ବଳ ଅସୀମ, ସୀମିତ, ପ୍ରଚୁର ନା ଉପରୋକ୍ତ କୌଣସିଟି ନୁହେଁ? କ'ଣ ହେବ ପିଲାମାନେ? ସମ୍ବଳ କ'ଣ ଥାଏ ପିଲାମାନେ? ସୀମିତ ଥାଏ, ସମ୍ବଳ ସୀମିତ ରୁହେ। ଗୋଟିଏ ଦ୍ରବ୍ୟ ବା ସେବା ପାଇବା ଇଚ୍ଛାକୁ କ'ଣ କୁହାଯାଏ? ଗୋଟିଏ ଦ୍ରବ୍ୟ ବା ସେବା ପାଇବାର ଇଚ୍ଛାକୁ କ'ଣ କୁହାଯାଏ ପିଲାମାନେ? ଗୋଟିଏ ଦ୍ରବ୍ୟ ବା ସେବା ପାଇବାର ଇଚ୍ଛାକୁ କ'ଣ କୁହାଯାଇଥାଏ ପିଲାମାନେ? ଅଭାବ ବୋଲି କୁହାଯାଏ। କ'ଣ କୁହାଯାଇଥାଏ ପିଲାମାନେ? ଅଭାବ ବୋଲି କୁହାଯାଏ। ଗୋଟିଏ ଦ୍ରବ୍ୟ ବା ସେବା ପାଇବାର ଇଚ୍ଛାକୁ ଅଭାବ ବୋଲି କୁହାଯାଇଥାଏ। ଗୋଟିଏ ଦ୍ରବ୍ୟ ବା ସେବା ପାଇବାର ଇଚ୍ଛାକୁ ଅଭାବ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ବହୁତ କମ୍ ପିଲା ଜଏନ୍ କରିଛନ୍ତି, କଥା କ'ଣ? ଦ୍ରବ୍ୟ ଯାହାର ପ୍ରତ୍ୟକ୍ଷ ଭାବରେ ମାନବୀୟ ଅଭାବ ପୂରଣ କରିବାର ଶକ୍ତି ଥାଏ ସେ ଦ୍ରବ୍ୟ କ'ଣ କୁହାଯାଏ? ଦ୍ରବ୍ୟ ଯାହାର ପ୍ରତ୍ୟକ୍ଷ ଭାବରେ ମାନବୀୟ ଅଭାବ ପୂରଣ କରିବାର ଶକ୍ତି ଥାଏ ସେ ଦ୍ରବ୍ୟକୁ କ'ଣ କୁହାଯାଇଥାଏ ପିଲାମାନେ? ଦ୍ରବ୍ୟ ଯାହାର ପ୍ରତ୍ୟକ୍ଷ ଭାବରେ ମାନବୀୟ ଅଭାବ ପୂରଣ କରିବା ଶକ୍ତି ଥାଏ ସେ ଦ୍ରବ୍ୟକୁ କ'ଣ କୁହାଯାଇଥାଏ ପିଲାମାନେ? ଖାଉଟି ଦ୍ରବ୍ୟ କୁହାଯାଏ ନା ଉତ୍ପାଦକ ଦ୍ରବ୍ୟ କୁହାଯାଏ ନା ସର୍ବସାଧାରଣ ଦ୍ରବ୍ୟ କୁହାଯାଏ ନା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ? କ'ଣ ହେଇଥାଏ ପିଲାମାନେ? ସିଏ ହେଉଛି ଆମର ଖାଉଟି ଦ୍ରବ୍ୟ। ଦ୍ରବ୍ୟ ଯାହା ପ୍ରତ୍ୟକ୍ଷ ଭାବରେ ମାନବୀୟ ଅଭାବ ପୂରଣ କରେ ତାକୁ ଆମେ ଖାଉଟି ଦ୍ରବ୍ୟ ବୋଲି କହୁ। ଜଣେ ବଢ଼େଇ କାଠ ଗଣ୍ଡିରୁ ଚୌକି ତିଆରି କଲାବେଳେ କେଉଁ ଉପଯୋଗିତା ସୃଷ୍ଟି ହେଲା? ଜଣେ ବଢ଼େଇ କାଠଗଣ୍ଡିରୁ ଚୌକି ତିଆରି କଲାବେଳେ କେଉଁ ଉପଯୋଗିତା ସୃଷ୍ଟି କରେ ପିଲାମାନେ? କେଉଁ ଉପଯୋଗିତା ପିଲାମାନେ? ସ୍ଥାନ ଉପଯୋଗିତା। କେଉଁ ଉପଯୋଗିତା ହେବ ପିଲାମାନେ? ସ୍ଥାନ ଉପଯୋଗିତା। ଡାକ୍ତରଙ୍କ ପାଇଁ ମୋଟର କାର୍, ଜଣେ ବଢ଼େଇ କାଠଗଣ୍ଡିରୁ ଚୌକି ତିଆରି କଲାବେଳେ କେଉଁ ଉପଯୋଗିତା ସୃଷ୍ଟି କରେ ସୃଷ୍ଟି କରିଥାଏ ପିଲାମାନେ? ଏ ସ୍ଥାନ ଉପଯୋଗିତା ହେବ ନା ଆକାରଗତ ଉପଯୋଗିତା ହେବ?
କ'ଣ ହେବ ପିଲାମାନେ ସିରିୟସ୍ଲି ଆନ୍ସର୍ ଦିଅ, ଚାଟ୍ ସେକ୍ସନ୍ରେ ଜଣେଇବି ନାହାନ୍ତି କଥା କ'ଣ। ଆକାରଗତ ଉପଯୋଗିତା ହେବ ପିଲାମାନେ, ସ୍ଥାନ ଉପଯୋଗିତା ନ ହୋଇ ଇଏ ହେବ ପିଲାମାନେ ଆକାରଗତ ଉପଯୋଗିତା। ଡାକ୍ତରଙ୍କ ପାଇଁ ମୋଟର କାର୍, ଡାକ୍ତରଙ୍କ ପାଇଁ ମୋଟର କାର୍ ଅତି ଆବଶ୍ୟକ ଦ୍ରବ୍ୟ ନା ଆରାମଦାୟକ ଦ୍ରବ୍ୟ ନା ବିକାଶ ଦ୍ରବ୍ୟ ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କ'ଣ ଦ୍ରବ୍ୟ ହେବ ପିଲାମାନେ? ଡାକ୍ତରଙ୍କ ପାଇଁ ମୋଟର କାର୍ ଅତି ଆବଶ୍ୟକ ଦ୍ରବ୍ୟ, ଆରାମଦାୟକ ଦ୍ରବ୍ୟ, ବିକାଶ ଦ୍ରବ୍ୟ ନା ଉପରୋକ୍ତ ମଧ୍ୟରୁ କୌଣସି ଟି ନୁହେଁ। ଆରାମଦାୟକ ଅତ୍ୟାବଶ୍ୟକ, ଇଏ ଅତ୍ୟାବଶ୍ୟକ ହେବ ପିଲାମାନେ। କ'ଣ ଅତ୍ୟାବଶ୍ୟକ ଦ୍ରବ୍ୟ? ଡାକ୍ତରଙ୍କ ପାଇଁ ମୋଟର କାର୍ ହେଉଛି ଅତ୍ୟାବଶ୍ୟକ ଦ୍ରବ୍ୟ। ରେଲୱେଜ୍, ରେଲୱେଜ୍ ବ୍ୟକ୍ତିଗତ ସମ୍ପଦ ନା ଜାତୀୟ ସମ୍ପଦ ନା ଆନ୍ତର୍ଜାତିକ ସମ୍ପଦ ନା ଉପରୋକ୍ତ ମଧ୍ୟରୁ କୌଣସି ଟି ନୁହେଁ। ପିଲାମାନେ କ'ଣ ହେଉଛି ଜାତୀୟ ସମ୍ପଦ? ରେଲୱେଟା ହେଉଛି ଜାତୀୟ ସମ୍ପଦ। ଯେତେବେଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ ସେତେବେଳେ ମୋଟ ଉପଯୋଗିତା ବୃଦ୍ଧି ପାଏ, ହ୍ରାସ ପାଏ, ସ୍ଥିର ଉପାୟ ରହେ ନା ଶୂନ୍ୟ ରହେ? କ'ଣ ହୁଏ ପିଲାମାନେ? ବୃଦ୍ଧି ପାଏ, ବୃଦ୍ଧି ପାଏ। ସ୍ୱାଭାବିକ ଭାବରେ ଚାହିଦାର ରେଖାଟି ନିମ୍ନଗାମୀ ଉର୍ଦ୍ଧ୍ୱଗାମୀ, ଏକ୍ସ ଅକ୍ଷ ପ୍ରତି ଆନୁଭବିକ ସମାନ୍ତରାଳ ନା ଏକ୍ସ ଅକ୍ଷ ପ୍ରତି ଉଲମ୍ବ? ସ୍ୱାଭାବିକ ଭାବରେ ଚାହିଦା ରେଖାଟି ନିମ୍ନଗାମୀ ଉର୍ଦ୍ଧ୍ୱଗାମୀ, ଏକ୍ସ ଅକ୍ଷ ପ୍ରତି ଆନୁଭବିକ ସମାନ୍ତରାଳ ନା ଏକ୍ସ ଅକ୍ଷ ପ୍ରତି ଉଲମ୍ବ? କ'ଣ ପିଲାମାନେ? ନିମ୍ନଗାମୀ, ନିମ୍ନଗାମୀ। ବହୁତ ବଢ଼ିଆ, ବହୁତ ବଢ଼ିଆ। କେଉଁଟି ମୁଦ୍ରାର କାର୍ଯ୍ୟ ନୁହେଁ, କେଉଁଟି ମୁଦ୍ରାର କାର୍ଯ୍ୟ ନୁହେଁ? ବିନିମୟ ମାଧ୍ୟମ, ମୂଲ୍ୟର ପରିମାପକ, ବେକାରୀର ବୃଦ୍ଧି, ଭବିଷ୍ୟତର ଦେୟର ମାପକ। କେଉଁଠି କହୁଛି ମୁଦ୍ରାର କାର୍ଯ୍ୟ ନୁହେଁ? ବିନିମୟ ମାଧ୍ୟମ, ବେକାରୀର ବୃଦ୍ଧି, ଭବିଷ୍ୟତ ଦେୟର ମାପକ, କେଉଁଟା ମୂଲ୍ୟର ବା ମୁଦ୍ରାର ମାପକ ନୁହେଁ ବୋଲି ପଚରା ହେଉଛି ପିଲାମାନେ? କେଉଁଟା? ବେକାରୀର ବୃଦ୍ଧି। କେଉଁଠି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ, ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ କେଉଁଠି ପିଲାମାନେ? ବାଣିଜ୍ୟିକ ବ୍ୟାଙ୍କର କେଉଁଠି କାର୍ଯ୍ୟ ନୁହେଁ? ଜମାଗ୍ରହଣ, ଋଣ ପ୍ରଦାନ, ଅର୍ଥ ପ୍ରେରଣ, ମୁଦ୍ରା ଛାପିବା, କେଉଁଟା କରିନଥାଏ ପିଲାମାନେ? ବାଣିଜ୍ୟିକ ବ୍ୟାଙ୍କ ତ ନାହିଁ ତୁମର, ବ୍ୟାଙ୍କ ତୁମର ସିଲାର ପାଶ୍ୱରେ ନାହିଁ ପିଲାମାନେ, ତେଣୁ ତଥାପି ଜାଣିଥାଉ ଏ କ୍ୱେଶ୍ଚନ୍ଟି ମୁଦ୍ରା ଛାପରେ ଏ ବ୍ୟାଙ୍କ ନାହିଁ ତୁମର ପଡ଼ିବନି। ଦେଖ ପିଲାମାନେ ନେକ୍ସଟ, ବିଷୟ ୱାଇଜ୍ କରିବା ପିଲାମାନେ ସୁବିଧା ହେବ ଆମ। ପିଲାମାନେ ସିରିୟସ୍ରେ ଜଏନ୍ କରିଯାଅ, ବହୁତ କମ୍ ପିଲା ଜଏନ୍ କରିଛ ଆଜିର କ୍ଲାସ୍ରେ। ପିଲାମାନେ କ୍ଲାସ୍ରେ ଖୁସି ଅଛନ୍ତି ନା ସମସ୍ତେ? ଆମେ ଯାହା ଡିସ୍କସନ୍ କରୁଛେ ତାହା ଆସୁଛି ପରୀକ୍ଷାରେ, ଏବଂ ତୁମମାନେ ସଂଖ୍ୟା ଅଧିକ ହେବା ଦରକାର, ତାହେଲେ ଇଣ୍ଟରେଷ୍ଟ ଆସିବ ପିଲାମାନେ ପାଠ ପଢ଼ିବା ପାଇଁ। ପିଲାମାନେ କହିଲେ କ୍ୱେଶ୍ଚନ୍ ଗୋଟେ, କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? କଲ୍ୟାଣକାରୀ
संज्ञार प्रवर्तक किए कल्याणकारी संज्ञार प्रवर्तक किए स्मिथ रॉबिन्सन मार्शल प्रवृत्त समस्त लॉन्ग क्वेश्चन पिला माने शीघ्र डिस्कशन करिबा व्यस्त हो कल्याणकारी संज्ञार प्रवर्तक किए पिला माने किए थे पिला कल्याणकारी किए थे पिला माने कल्याणकारी संज्ञार प्रवर्तक किए मार्शल के पिला माने मार्शल अर्थशास्त्र रो मानविक प्रकृति को अध्ययन करे अर्थशास्त्र मानविक प्रकृति को अध्ययन करे किए किए कही पे अर्थशास्त्र मानविक प्रकृति को अध्ययन करे किए कही पे रॉबिन्स कही अर्थशास्त्र मानविक प्रकृति को अध्ययन करे रॉबिन्स कही पे किए कही अर्थशास्त्र मानविक प्रकृति को अध्ययन करता है रॉबिन्स किए कही पे रॉबिन्स कही संपदर संज्ञार सीमाबद्धता संपद संज्ञार सीमाबद्धता अर्थनैतिक द्रव्य को प्राधान्य कल्याणकारी प्राधान्य संबल स्वच्छतार प्राधान्य ना समस्त अर्थनैतिक द्रव्य को प्राधान्य कल्याणकारी प्राधान्य संबल स्वच्छता को प्राधान्य ना समस्त कौन हो पा कौन हम आंसर कल अर्थनैतिक द्रव्य को प्राधान्य क्यों अर्थशास्त्री मतरे संपदर समस्त अर्थनैतिक कार्यकलाप आरंभ किंतु कल्याण अंतिम लक्ष्य क्यों अर्थशास्त्री मतरे संपदर समस्त अर्थनैतिक कार्यकलाप आरंभ किंतु कल्याण अंतिम लक्ष्य किए कौन अर्थशास्त्री किए थे पे सी मार्शल थे पे किए थे मार्शल मार्शल मन हो नेक्स्ट क्वेश्चन पे अल्कोनोमिया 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 अर्थ कौन अल्कोनोमिया अर्थ कौन पिला माने अल्कोनोमिया अर्थ कौन कौन पिला माने परिवार परिचालन अल्कोनोमिया अर्थ होची परिवार परिचालन कहाँ पाई उत्पादन करिवार अर्थ कौन कहाँ पाई उत्पादन करिवार अर्थ कौन संबल विनियोग द्रव्यर उत्पादन उत्पादित द्रव्यर बंटन समस्त तापर देख पे क्यों द्रव्य अधिक उत्पादन करा क्यों द्रव्य अधिक उत्पादन करा क्यों द्रव्य अधिक उत्पादन करा उपभोग द्रव्य मध्य पे उपभोग द्रव्य ना उत्पादन द्रव्य ना उभय उपभोग उत्पादन द्रव्यर समन्वय कौन पे उभय उपभोग द्रव्य उत्पादक द्रव्यर समन्वय अर्थशास्त्र मुख्य समस्या स्वच्छता चयन अभाव ना उभय उभय वा एक दुई कौटा हम पा मान एक दुईटा हम स्वच्छता भी हम पिला चयन भी हम अर्थशास्त्र मुख्य समस्या होती स्वच्छता आउटा हो पाने चयन अर्थशास्त्र द्वितीय केंद्रीय समस्या कौन उत्पादन करा किपरी उत्पादन करा कहा पाई उत्पादन करा समस्त कौन हम पा द्वितीय केंद्रीय समस्या कौन रही पा मान द्वितीय केंद्रिक समस्या कौन पिला माने कहा पाई उत्पादन करा जीवो प्रथमटा होजे किपरी उत्पादन करा जीवो ना पिला माने प्रथमटा होजे सब गुड़ा
ହେବ, କ'ଣ ଉତ୍ପାଦନ କରାଯିବ, କିପରି ହେବ, ଅର୍ଥଶାସ୍ତ୍ର ପ୍ରଥମ କେନ୍ଦ୍ରୀୟ ସମସ୍ୟା ହେଉଛି କ'ଣ ଉତ୍ପାଦନ କରାଯିବ, କିପରି ହେବ, କାହା ପାଇଁ ହେବ। ଦ୍ୱିତୀୟ ଯଦି କେନ୍ଦ୍ରୀୟ ସମସ୍ୟା ପଚାରେ ତାହେଲେ କହିବା କ'ଣ କାହା ପାଇଁ ଉତ୍ପାଦନ କରାଯିବ। ଅର୍ଥଶାସ୍ତ୍ର ଶବ୍ଦ ଅର୍ଥଶାସ୍ତ୍ର ଶବ୍ଦଟି କେଉଁ ଗ୍ରୀକ୍ ଶବ୍ଦରୁ ଆସିଛି? ଅର୍ଥଶାସ୍ତ୍ର ଶବ୍ଦଟି କେଉଁ ଗ୍ରୀକ୍ ଶବ୍ଦରୁ ଆସିଛି? ଜଣେ ଛାତ୍ର ପାଇଁ ବହି କେଉଁ ଅତ୍ୟାବଶ୍ୟକ? ଜଣେ ଛାତ୍ର ପାଇଁ ବହି କେଉଁ ଅତ୍ୟାବଶ୍ୟକ? ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକ, ଦକ୍ଷତା ବର୍ଦ୍ଧକ ଅତ୍ୟାବଶ୍ୟକ, ପରମ୍ପରାଗତ ଅତ୍ୟାବଶ୍ୟକ, ନା ଉପରୋକ୍ତ ସମସ୍ତ? କ'ଣ ବିଲମ କ'ଣ ପିଲାମାନେ ଦକ୍ଷତା ବର୍ଦ୍ଧକ ଅତ୍ୟାବଶ୍ୟକ। ବିନିମୟ ମୂଲ୍ୟ ଯୁକ୍ତ ଦ୍ରବ୍ୟ ବହି, ସମୁଦ୍ରର ବାଲି, ମୁକ୍ତ ବାୟୁ, ନା ସମସ୍ତଟି? ବିନିମୟ ମୂଲ୍ୟ ଯୁକ୍ତ ଦ୍ରବ୍ୟ, ବିନିମୟ ମୂଲ୍ୟ ଯୁକ୍ତ ଦ୍ରବ୍ୟ ପିଲାମାନେ କ'ଣ ହେବ? ବହି, ସମୁଦ୍ରର ବାଲି, ମୁକ୍ତ ବାୟୁ, ନା ସମସ୍ତଟି? ବହିଟି ପିଲାମାନେ, ବହି ହେବ ଉତ୍ତର। ସରକାରୀ ଦ୍ରବ୍ୟର ବୈଶିଷ୍ଟ୍ୟ ଆବାସିକ ବିଦ୍ୟାଳୟ, ବୟସ୍କରଣ ନୀତି ପ୍ରଯୁଜ୍ୟ, ଉଭୟପୂର୍ଣ୍ଣ ପ୍ରତିଦ୍ୱନ୍ଦ୍ୱିତା କ'ଣ ହେବ ଛୋଟ ପିଲାମାନେ? ସରକାରୀ ଦ୍ରବ୍ୟର ବୈଶିଷ୍ଟ୍ୟ କ'ଣ ହେବ? ଆବାସିକ ବିଦ୍ୟାଳୟ, ବୟସ୍କରଣ ନୀତି ପ୍ରଯୁଜ୍ୟ, ଉଭୟର ପ୍ରତିଦ୍ୱନ୍ଦ୍ୱିତା ମୂଳକ ବୟସ୍କରଣ ନୀତିର ପ୍ରଯୁଜ୍ୟ, ବୟସ୍କରଣ ନୀତିର ପ୍ରଯୁଜ୍ୟ। ଦ୍ରବ୍ୟର ମୁଦ୍ରାଗତ ମୂଲ୍ୟ, ଦ୍ରବ୍ୟର ମୁଦ୍ରାଗତ ମୂଲ୍ୟ ପିଲାମାନେ ତୁମମାନଙ୍କ ପାଇଁ ଟାକ୍ସ, ତୁମମାନଙ୍କ ପାଇଁ ଟାକ୍ସ ରହିଲା ପିଲାମାନେ ଏମ୍ ସି କ୍ୟୁ ଟୋଟାଲ୍ କମ୍ପ୍ଲିଟ୍ କରିବ ଆଜି ସନ୍ଧ୍ୟାବେଳେ ପିଲାମାନେ। ଆଜି ଆମେ 2 ମାରିକେ କୋଶ୍ଚିନ୍ ପିଲାମାନେ ପାଖାପାଖି ଆମେ 40-50 କୋଶ୍ଚିନ୍ ଆମେ କରିବା 2 ମାରିକା, ତେଣୁ ସେ 2 ମାରିକା ଯେଉଁ କୋଶ୍ଚିନ୍ ଯେତେବେଳେ ଆମେ କରିବା ସେ ସମୟରେ ଆମେ 3 ମାରିକା ବି କଭର୍ କରିକି ଯିବା। ମ୍ୟାକ୍ସିମମ୍ କୋଶ୍ଚିନ୍ ଏଭଳିଆ ରହିଛି ଇକୋନୋମିକ୍ସରେ ଯେଉଁଟାକି 2 ମାରିକିଆ ବି ପଡ଼ୁଛି, ଯେଉଁଟାକି 3 ମାରିକିଆ ବି ପଡ଼ୁଛି, ତେଣୁ ସନ୍ଧ୍ୟାବେଳେ ଯେଉଁ କ୍ଲାସ୍ଟି ହେବ ପିଲାମାନେ ସେ କ୍ଲାସ୍ଟି ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଯେଉଁଠି ଆମେ ଡିସ୍କସନ୍ ହେବ। ବର୍ତ୍ତମାନ ଏମ୍ ସି କ୍ୟୁ କିଛି ଆମେ ପିଲାମାନେ ଆଲୋଚନା କରୁଛେ, ସିମ୍ପଲି ଖାଲି ତୁମମାନେ ଆନ୍ସର୍ ଦେଇଦେଇ ଚାଲ ଏବଂ କିଛି ଏମ୍ ସି କ୍ୟୁ ତୁମକୁ କହିଦେଉଛି ପ୍ରତ୍ୟେକ ବିଷୟରୁ ତୁମେ କର। ତୁମମାନଙ୍କ ଟାସ୍କ ରହିଲା ପିଲାମାନେ ଏମ୍ ସି କ୍ୟୁ କମ୍ପ୍ଲିଟ୍ କରିବା, ପୁରା କଭର୍ କରିବ। ଏମ୍ ସି କ୍ୟୁ କରିବ ପିଲାମାନେ ସନ୍ଧ୍ୟାବେଳେ ପିଲାମାନେ 2 ମାର୍କ 3 ମାର୍କ ଆମେ କରିକି ଯିବୁ। ଆଜି ସନ୍ଧ୍ୟାରେ ଯେଉଁ କ୍ଲାସ୍ଟି ପିଲାମାନେ ବଡ଼ କ୍ଲାସ୍ ହେବ, 3 ଘଣ୍ଟାର କ୍ଲାସ୍ ହେବ ପିଲାମାନେ, ପାଖାପାଖି 3 ଘଣ୍ଟାର କ୍ଲାସ୍ ହେବ, ତେଣୁ ଯେଉଁ 3 ଘଣ୍ଟାର କ୍ଲାସ୍ଟି ହେବ ପିଲାମାନେ 2 ମାର୍କିଆ 3 ମାର୍କ ଆମେ ପୁରା କମ୍ପ୍ଲିଟ୍ କରିବା ପିଲାମାନେ। ଆରେ ସବୁ ସହଜ ପଡ଼ିବ, କାହିଁ କଷ୍ଟ ପଡ଼ିବ ପିଙ୍କୁ, ସବୁ ସହଜ ପଡ଼ିବ। ଆରେ ହିଷ୍ଟ୍ରି ମୁଁ ଯାହା କହିଦେଲି ପଢ଼ିଲା ପିଲାମାନେ, ପଲିଟିକାଲ୍ ପଢ଼ିଲା, ଆଉ କ'ଣ ତୁମେ ଚିନ୍ତା କରୁଛ? ଇକୋନୋମିକ୍ସ ପଢ଼ିବ, ବ୍ୟସ୍ତ ହୁଅନା ପିଲାମାନେ, ସବୁ ପଢ଼ିବ। ଏମ୍ ସି କ୍ୟୁ ରହିଲା ତୁମମାନଙ୍କ ପାଇଁ ଟାସ୍କ ପିଲାମାନେ, ଟୋଟାଲ୍ ଏମ୍ ସି କ୍ୟୁ କ୍ଲିୟର୍ କର, ପ୍ରତ୍ୟେକ ବିଷୟର ଏମ୍ ସି କ୍ୟୁ ତୁମମାନେ କର। ଯେଉଁ କ୍ଲାସ୍ଟି ହେବ ପିଲାମାନେ ସେ କ୍ଲାସ୍ରେ ଏମ୍ ସି କ୍ୟୁ ମଧ୍ୟ ମୁଁ ପଚାରିବି। ବର୍ତ୍ତମାନ ଦେଖ ପିଲାମାନେ ଆଉ କିଛି କୋଶ୍ଚିନ୍, ଆଉ କିଛି କୋଶ୍ଚିନ୍ ଆମେ କରିବା ଅନ୍ୟାନ୍ୟ ବିଷୟ, ଆମେ ଗୋଟେ ଯନ୍ତ୍ର ବିଷୟରେ କଲେ ଆଉ କିଛି କୋଶ୍ଚିନ୍ କରିବା। ଅର୍ଥଶାସ୍ତ୍ରର ଚାହିଦା ନିମ୍ନଲିଖିତ କାହା ଉପରେ ନିର୍ଭର କରେ? ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା, ଦ୍ରବ୍ୟପ୍ରାପ୍ତିର କ୍ଷମତା, ଦ୍ରବ୍ୟର ଦର, ଉପରୋକ୍ତ ସମସ୍ତ। ଅର୍ଥଶାସ୍ତ୍ରର ଚାହିଦା ନିମ୍ନଲିଖିତ କାହା ଉପରେ ନିର୍ଭର କରିଥାଏ ପିଲାମାନେ? ଦ୍ରବ୍ୟପ୍ରାପ୍ତିର ଇଚ୍ଛା ସହିତ, ଦ୍ରବ୍ୟପ୍ରାପ୍ତିର କ୍ଷମତା ସହିତ, ଦ୍ରବ୍ୟର ଦର ସହିତ, ନା ଉପରୋକ୍ତ ସମସ୍ତ? କାହା ସହିତ କରିଥାଏ ପିଲାମାନେ? ସବୁଗୁଡ଼ା ହେବ, ଦ୍ରବ୍ୟପ୍ରାପ୍ତିର ଇଚ୍ଛା ବି ହେବ, ଦ୍ରବ୍ୟପ୍ରାପ୍ତିର କ୍ଷମତା ହେବ, ଦ୍ରବ୍ୟର ଦର ବି ହେବ। ଚାହିଦା ରେଖାର ପରିବର୍ତ୍ତନ, ଅଣଦରର ପରିବର୍ତ୍ତନ, ନା ଦରର ପରିବର୍ତ୍ତନ, ନା ଉଭୟ 1-2, ନା କୌଣସିଟି ନୁହେଁ? କ'ଣ ହେବ ପିଲାମାନେ? ଅଣଦରର ପରିବର୍ତ୍ତନ, ଚାହିଦା ରେଖାର ପରିବର୍ତ୍ତନ ହେଲେ କ'ଣ ହେବ? ଅଣଦରର ପରିବର୍ତ୍ତନ।
ବର୍ତ୍ତମାନ ହେବ। ବୁଝିହେଉଛି ପିଲାମାନେ? ନେକ୍ସଟ ଦେଖ, ବୁଝିବାର ତ କିଛି ନାହିଁ, ଖାଲି ଆମେ ଆଲୋଚନା କରୁଛୁ। ଚାହିଦା କହିଲେ ଅର୍ଥଶାସ୍ତ୍ର କ'ଣ ବୁଝାଏ? ଚାହିଦା କହିଲେ ଅର୍ଥଶାସ୍ତ୍ର କ'ଣ ବୁଝାଏ? ଫଳପ୍ରଦ ଚାହିଦା, ଫଳପ୍ରଦ ଇଚ୍ଛା, ନା ଇଚ୍ଛା ନା ଉଭୟ ଏକ ଦୁଇ। କ'ଣ ହେବ ପିଲାମାନେ? ଉଭୟ ଏକ ଦୁଇ ହେବ, ଅର୍ଥାତ୍ ଫଳପ୍ରଦ ଚାହିଦା ଆଉ ଫଳପ୍ରଦ ଇଚ୍ଛା, ଫଳପ୍ରଦ ଚାହିଦା, ଫଳପ୍ରଦ ଇଚ୍ଛା। ଚାହିଦା କହିଲେ ଆମେ ବୁଝିଥାଉ କ'ଣ ନା? ଫଳପ୍ରଦ ଚାହିଦା ବି ବୁଝୁ, ଫଳପ୍ରଦ ଇଚ୍ଛା ବି ବୁଝିଥାଉ। ଚାହିଦା ରେଖା ନିମ୍ନଗାମୀ ହେବାର କାରଣ, ଚାହିଦା ରେଖା ନିମ୍ନଗାମୀ ହେବା କାରଣ, ଚାହିଦା ରେଖା ନିମ୍ନଗାମୀ ହେବାର କାରଣ ହ୍ରାସ ପାଏ ବୃଦ୍ଧି ପାଏ ସ୍ଥିର ହୁଏ ନା ସମସ୍ତଟି? ନିମ୍ନଗାମୀ ହେବାର କାରଣଟା କ'ଣ ଥାଏ ପିଲାମାନେ? ବୃଦ୍ଧି ହୁଏ। କ'ଣ ହେବ ପିଲାମାନେ? ସେ ବୃଦ୍ଧି ହେବ, ଚାହିଦା ରେଖା ବୃଦ୍ଧି ହେବ। ଚାହିଦା ରେଖାର ଡାହାଣକୁ ସ୍ଥାନାନ୍ତର କ'ଣ ସୂଚିତ କରେ? ଚାହିଦା ରେଖାର ଡାହାଣକୁ ସ୍ଥାନାନ୍ତର କ'ଣ ସୂଚିତ କରେ? ଚାହିଦା ରେଖାର ଡାହାଣକୁ ସ୍ଥାନାନ୍ତର କ'ଣ ସୂଚିତ କରେ? ଚାହିଦାର ସମ୍ପ୍ରସାରଣ, ଚାହିଦାର ସଙ୍କୋଚନ, ଚାହିଦାର ହ୍ରାସ, ଚାହିଦାର ବୃଦ୍ଧି। ଚାହିଦା ରେଖାର ଡାହାଣକୁ ସ୍ଥାନାନ୍ତର କ'ଣ ସୂଚିତ କରିଥାଏ ପିଲା? ଚାହିଦାର ସମ୍ପ୍ରସାରଣ, ଚାହିଦାର ସଙ୍କୋଚନ, ଚାହିଦାର ହ୍ରାସ, ଚାହିଦାର ବୃଦ୍ଧି। କ'ଣ କରିଥାଏ ପିଲା? କ'ଣ ହେଇଥାଏ ପିଲାମାନେ? କ'ଣ ହେଇଥାଏ? ବୃଦ୍ଧି ହୁଏ। ଆରେ ବୃଦ୍ଧି ହୁଏ ତ, ବୃଦ୍ଧି ହୁଏ ନା ନାହିଁ? ବୃଦ୍ଧି ହେଇଥାଏ ନା ପିଲାମାନେ? ଉଚ୍ଚ ଦରରେ ଚାହିଦା ସ୍ଥିତି ସ୍ଥାପକତା, ଉଚ୍ଚ ଦରର ଦରରେ ଚାହିଦା ସ୍ଥିତି ସ୍ଥାପକତା, ଅଧିକ କମ୍ ଅସୀମ ସମସ୍ତରେ। କ'ଣ ପିଲାମାନେ? ଅଧିକ ଉଚ୍ଚ ଦରରେ ଚାହିଦା ସ୍ଥିତି ସ୍ଥାପକତା ଅଧିକ ହୋଇଥାଏ, ଉଚ୍ଚ ଦରରେ ଚାହିଦା ସ୍ଥିତି ସ୍ଥାପକତା ଅଧିକ ହୋଇଥାଏ। ବିବେକୀ ଉତ୍ପାଦୀ ସ୍ତର, ବିବେକୀ ଉତ୍ପାଦୀ ସ୍ତର ଦ୍ୱିତୀୟ ସ୍ତର ନା ପ୍ରଥମ ସ୍ତର ନା ତୃତୀୟ ସ୍ତର ନା ସମସ୍ତଟି? ବିବେକୀ ଉତ୍ପାଦୀ ସ୍ତର ଦ୍ୱିତୀୟ ସ୍ତର ପ୍ରଥମ ସ୍ତର ନା ତୃତୀୟଟି? ସୀମାନ୍ତ ପିଲାମାନେ କ'ଣ ଉତ୍ତର ଏହାର କହିଲ? ଦେଖି ବିବେକୀ ଉତ୍ପାଦୀ ସ୍ତର, ବିବେକୀ ଉତ୍ପାଦୀ ସ୍ତର ହେଉଛି ପିଲାମାନେ ଦ୍ୱିତୀୟ ସ୍ତର, ନାହିଁ କି? ଦ୍ରବ୍ୟର ଏକକ ପିଛା ଉତ୍ପାଦ, ଦ୍ରବ୍ୟର ଏକକ ପିଛା ଉତ୍ପାଦକୁ କ'ଣ କୁହାଯାଇଥାଏ ପିଲାମାନେ? ହାରାହାରି ଉତ୍ପାଦ, ସୀମାନ୍ତ ଉତ୍ପାଦ, ମୋଟ ଉତ୍ପାଦ ନା ମୋଟ ଆଏ? କ'ଣ ହେବ ପିଲାମାନେ? କ'ଣ ହେବ? ହାରାହାରି ଉତ୍ପାଦ। ବହୁତ ବଢ଼ିଆ ଦେଇଛି ମୁଁ। ମନୁଷ୍ୟକୃତ ସାଧନ, ମନୁଷ୍ୟକୃତ ସାଧନ ଭୂମି ପୁଞ୍ଜି ଶ୍ରମ ସଂଗଠନ, ମନୁଷ୍ୟକୃତ ସାଧନ ଭୂମି ପୁଞ୍ଜି ଶ୍ରମ ସଂଗଠନ, ମନୁଷ୍ୟକୃତ ସାଧନ ପିଲାମାନେ ଭୂମି ପୁଞ୍ଜି ଶ୍ରମ ସଂଗଠନ ପିଲାମାନେ ପୁଞ୍ଜି। କ'ଣ ହେବ ପିଲାମାନେ? ପୁଞ୍ଜି। କେଉଁ ଉତ୍ପାଦ ରେଖାରେ ରେଖା ଆଧାରରେ ବିନ୍ଦୁକୁ ସ୍ପର୍ଶ କରିବ ନାହିଁ? କେଉଁ ଉତ୍ପାଦ ରେଖା ଆଧାର ବିନ୍ଦୁକୁ ସ୍ପର୍ଶ କରିବ ନାହିଁ? କେଉଁ ଉତ୍ପାଦ ରେଖା ଆଧାର ବିନ୍ଦୁକୁ ସ୍ପର୍ଶ କରିବ ନାହିଁ? ହାରାହାରି ଉତ୍ପାଦ, ସୀମାନ୍ତ ଉତ୍ପାଦ, ମୋଟ ଉତ୍ପାଦ ନା ସମସ୍ତ ପିଲାମାନେ? କ'ଣ ହେବ ପିଲାମାନେ? ଇଏ ହାରାହାରି ଉତ୍ପାଦ ହେବ, ଆନ୍ସର୍ ହେବ ହାରାହାରି ଉତ୍ପାଦ। ବହୁତ ବଢ଼ିଆ, ଆଗକୁ ଯିବା ପିଲାମାନେ ଆମେ। କେଉଁ ପରିବ୍ୟୟକୁ ମୁଦ୍ରା ସାହାଯ୍ୟରେ ପରିମାପ କରି ହୁଏ ନାହିଁ? କେଉଁ ପରିବ୍ୟୟକୁ ମୁଦ୍ରା ସାହାଯ୍ୟରେ ପରିମାପ କରି ହୁଏ ନାହିଁ? ମୁଦ୍ରାଗତ, ବାସ୍ତବ, ହିସାବଗତ, ଅର୍ଥନୈତିକ, କ'ଣ ପିଲାମାନେ? ପିଲାମାନେ କ'ଣ ଏବଂ ଅର୍ଥନୈତିକ?
କେଉଁ ପରିବେକୁ ମୁଦ୍ରା ସାହାଯ୍ୟରେ ପରିମାପ କରିହୁଏ ନାହିଁ ସେ ହେଉଛି ପିଲାମାନେ ଅର୍ଥନୈତିକ। କେଉଁ ପରିବେକୁ ମୁଦ୍ରା ସାହାଯ୍ୟରେ ପରିମାପ କରି ହୁଏନି କ'ଣ ହବ ପିଲାମାନେ କ'ଣ କହିଲେ ଆମେ ବାସ୍ତବ ହବ ପିଲାମାନେ ବାସ୍ତବ ହବ କାହାକୁ ଦେଖ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖ ସୀମାନ୍ତ ପରିବହର ହାରାହାରି ପରିବହ ସହିତ ସମାନ ହେଲେ ହାରାହାରି ପରିବହ ସ୍ଥିର ରୁହେ ହ୍ରାସ ପାଏ ବୃଦ୍ଧି ପାଏ କ'ଣ ସେଠି ନୁହେଁ କ'ଣ ପିଲାମାନେ ସ୍ଥିର ରୁହେ କ'ଣ ହବ ସ୍ଥିର ରୁହେ ଆନ୍ସର ହବ ପିଲାମାନେ ସ୍ଥିର ରୁହେ ଅଧିକ ପରିମାଣ ଦ୍ରବ୍ୟ ବିକ୍ରି ହେବା ଫଳରେ ଫାର୍ମର ମୋଟ ଆୟ ବୃଦ୍ଧି ପାଏ ହ୍ରାସ ପାଏ ସମାନ ରହେ ଉପରୋକ୍ତ ସମସ୍ତ କ'ଣ ହବ ପିଲାମାନେ ଅଧିକ ପରିମାଣର ଦ୍ରବ୍ୟ ବିକ୍ରି ହେବା ଫଳରେ ଫାର୍ମର ମୋଟ ଆୟ ବୃଦ୍ଧି ପାଏ ହ୍ରାସ ପାଏ ସମାନ ରହେ ଉପରୋକ୍ତ ସମସ୍ତ କ'ଣ ହବ ପିଲାମାନେ କ'ଣ ହେଇଥାଏ ବୃଦ୍ଧି ପାଏ ନାଇଁ ପିଲାମାନେ କ'ଣ ବୃଦ୍ଧି ପାଇଥାଏ ଓ ଅନମନୀୟ ଅନମନୀୟ ଯୋଗାଣ ରେଖାରେ ଆକାର କିପରି ଅନମନୀୟ ଯୋଗାଣ ରେଖାରେ ଆକାର କିପରି ଆନୁଭୂମିକ ବୁଲମ୍ବ ଚଟକା ନୌଦଣ୍ଡ କେମିତି ଅଛି ପିଲାମାନେ ଉତ୍ତଙ୍ଗ କ'ଣ ପିଲାମାନେ ଉତ୍ତଙ୍ଗ ହବ ଯୋଗାଣ ନିର୍ଦ୍ଧାରଣ ଦୋର ଉତ୍ପାଦନ କୌଶଳ ପରିବହନ ସମସ୍ତ ଯୋଗାଣଟା ପିଲାମାନେ କେମିତି ହେବ ସବୁଗୁଡ଼ା ଯୋଗାଣ ରେଖା ଯୋଗାଣ ନିର୍ଦ୍ଧାରଣ କ'ଣ ହେବ ପିଲାମାନେ ଦର ବି ହେବ ଉତ୍ପାଦନ କୌଶଳ ବି ହେବ ପରିବହନ ବି ହେବ ପିଲାମାନେ ଆସିବା ସମସ୍ତଙ୍କ ପାଇଁ ଅଛି ଭଲ ଭାବରେ ସମସ୍ତେ ପ୍ରିପାରେସନ୍ କର ସମସ୍ତ ଅନୁରୋଧ ଭଲ ଭାବରେ ପ୍ରିପାରେସନ୍ କର ଏମ୍ ସି କ୍ୟୁ ଦୁଇ ମାର୍କିଆ ତିନି ମାର୍କିଆ ପିଲାମାନେ ଆଉ ଥରେ ହେବ ପିଲାମାନେ ତୁମର ଆମେ ଦୁଇ ମାର୍କିଆ ତିନି ମାର୍କିଆ ସନ୍ଧ୍ୟାବେଳେ କ୍ଲାସ୍ ହେଲା ସମୟରେ ପୁଣି ଥରେ ପିଲାମାନେ ଆମେ ବିଷୟ ୱାଇଜ୍ ପ୍ରତ୍ୟେକ ବିଷୟ ୱାଇଜ୍ ଆମେ ଏମ୍ ସି କ୍ୟୁ ଡିସ୍କସନ୍ କରିବା ଆଜି ସନ୍ଧ୍ୟାବେଳେ ଏକ ବଡ଼ କ୍ଲାସ୍ ଅଛି ପିଲାମାନେ ସୂଚନା ରହିଲା ତୁମମାନଙ୍କ ପାଇଁ ଲିଙ୍କ୍ ବହୁତ ଜଲ୍ଦି ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛି ସନ୍ଧ୍ୟାବେଳେ ଯେଉଁ ପିଲାଟି କ୍ଲାସ୍ଟି ହେବ ପିଲାମାନେ ବଡ଼ କ୍ଲାସ୍ ହେବ ଆମେ ପିଲାମାନେ ସାତଟାରୁ ଦଶଟା କ୍ଲାସ୍ କରିବା ଯେଉଁ ବଡ଼ କ୍ଲାସ୍ ରହିବ ପିଲାମାନେ ସେଠି ଆମେ ଦୁଇ ମାରିକା ତିନି ମାରିକା ଏବଂ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ମଧ୍ୟ ଆଉଥରେ ଡିସ୍କସନ୍ କରିବା କିଛି ପଛା ପଛା ଅବଜେକ୍ଟିଭ୍ ପିଲାମାନେ ମୁଁ ଟିକେ ସମୟ ନେବି ଯେଉଁ ସମୟରେ ତୁମ ପାଇଁ ସିଲେକ୍ସନ୍ କିଛି କରିବି କ୍ୱେଶ୍ଚନ୍ ନୂଆ କ୍ୱେଶ୍ଚିନ୍ କ'ଣ ରହିଛି ପୁରୁଣା କ୍ୱେଶ୍ଚିନ୍ କ'ଣ ରହିଛି ସିଲେକ୍ସନ୍ କରିବି ପିଲାମାନେ କିଛି କ୍ୱେଶ୍ଚନ୍କୁ ସିଲେକ୍ସନ୍ କଲା ପରେ ତୁମମାନଙ୍କ ପାଇଁ ଦୁଇ ମାରିକିଆ ତିନି ମାରିକିଆ ଏବଂ ଏମ୍ ସି କ୍ୟୁ ମଧ୍ୟ କ୍ୱେଶ୍ଚନ୍ କିଛି କରିକି କରିବି ପିଲାମାନେ ବ୍ୟସ୍ତତାରେ ପିଲାମାନେ ମୁଁ ଏମ୍ ସି କ୍ୟୁର କିଛି ସିଲେକ୍ସନ୍ କରିପାରି ନାହିଁ ତେଣୁ ଯେଉଁ ସନ୍ଧ୍ୟାବେଳେ କ୍ଲାସ୍ ହେବ ପିଲାମାନେ ଏମ୍ ସି କ୍ୟୁର ସିଲେକ୍ସନ୍ କିଛି କରିବି ତେଣୁ ଅପେକ୍ଷା କରନ୍ତୁ ସମସ୍ତେ ପିଲାମାନେ ଧନ୍ୟବାଦ ପିଲାମାନେ ସମସ୍ତଙ୍କୁ ଆଜିର କ୍ଲାସ୍କୁ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ପିଲାମାନେ ସନ୍ଧ୍ୟାବେଳର ଯେଉଁ କ୍ଲାସ୍ଟି ହେବ ସାତଟା ବେଳେ କ୍ଲାସ୍ ହେବ ସେ ସାତଟା କ୍ଲାସ୍କୁ ସମସ୍ତେ ଅପେକ୍ଷା ରୁହନ୍ତୁ ଧନ୍ୟବାଦ ଜୟ ଜଗନ୍ନାଥ ନମସ୍କାର।